ସୁବର୍ଣ୍ଣପୁର ସହରରେ ପୁଣି ଏକ ବ୍ୟାଙ୍କ ଠକେଇ ମାମଲା ସାମ୍ନାକୁ ଆସିଛି, ଯାହାକି ସୋନପୁର ମହାବିଦ୍ୟାଳୟର ଏକ ଆକାଉଣ୍ଟରୁ 70,42,900 ଟଙ୍କା ଏକ ନକଲି ଚେକ୍ ଜରିଆରେ ଅଧ୍ୟକ୍ଷଙ୍କ ନକଲି ସ୍ୱାକ୍ଷର ଦେଇ ଠକେଇ ହୋଇଥିବା ସଦର ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ ମହାବିଦ୍ୟାଳୟ ଭିତ୍ତିଭୂମିର ବିକାଶ ପାଇଁ IDP ବିଶ୍ୱ ବ୍ୟାଙ୍କ ଜରିଆରେ ମିଳିଥିବା ଅନୁଦାନ ଟଙ୍କା ସହରରେ ଥିବା ବ୍ୟାଙ୍କ ଅଫ୍ ବରୋଦାରେ ଜମା କରାଯାଇଥିଲା। ତେବେ ଗତ 7 ତାରିଖରେ ଏକ ନକଲି ଚେକ୍ ଜରିଆରେ ଟଙ୍କା ଉଠାଯାଇଥିବା ମହାବିଦ୍ୟାଳୟର ଅଧ୍ୟକ୍ଷ ଅଭିଯୋଗ କରିଛନ୍ତି। IDP ୱାର୍ଲଡ ବ୍ୟାଙ୍କ ପ୍ରୋଜେକ୍ଟରେ ଆମର ସୋନପୁରରେ ଗୋଟେ ଏକାଡେମିକ ବିଲ୍ଡିଂ ତିଆରି ଚାଲିଛି, ଆଉ ସେଇଟା ଅଲରେଡ଼ି କମ୍ପ୍ଲିଟ୍ ହୋଇଗଲାନ। ଆଉ ତାର ଲାଷ୍ଟ ଫେଜ୍ର ଗ୍ରାଣ୍ଟ ବାବଦରେ ଆମର କିଛି ପଇସା ଥିଲା IDP ଆକାଉଣ୍ଟରେ, ସେଥିରେ 7 ତାରିଖ ଦିନ କେହି ଜଣେ ଫର୍ଜଡ଼ ଚେକ୍, ଡୁପ୍ଲିକେଟ୍ ଚେକ୍, ସେ ଚେକ୍ ବି ଆମର ନୁହେଁ ଏବଂ ପ୍ରିନ୍ସିପାଲଙ୍କର ଦସ୍ତଖତ ବି ଫର୍ଜରି କରାହେଇଛି ଏବଂ ଚେକ୍ଟା ବି ଫର୍ଜଡ଼ ଚେକ୍, ସେଥିରୁ ଇଏ କରିକିରି କେହି ଜଣେ ଉଠେଇ ନେଇଛେ ବ୍ୟାଙ୍କ ଅଫ୍ ବରୋଦାର ସୋନପୁର ବ୍ରାଞ୍ଚରୁ। ଆଉ ସେଇଟା ଆମେ ଆଜି କାଲି ବ୍ୟାଙ୍କର ପାସବୁକ୍ ଅପଡ଼େଟ୍ କଲା ପରେ ଆମେ ଆକ୍ଚୁଆଲି ଜାଣିବାକେ ପାଇଲୁ, ଆଉ ଜାଣିଲା ପରେ ଆମେ ସାଙ୍ଗେ ସାଙ୍ଗେ ଆସିକିରି FIR ଲଞ୍ଚ କରିଛୁ ଆମର ପୋଲିସ ଷ୍ଟେସନରେ। ଆଉ SP ସାର୍ଙ୍କୁ ମଧ୍ୟ ଇନଫର୍ମ କରିଥିଲୁ, SP ସାର୍ ନିଜେ ପ୍ରୋଆକ୍ଟିଭ ଇଣ୍ଟରେଷ୍ଟ ନେଇକିରି, ଆଉ ଆମର ଗଭର୍ଣ୍ଣିଂ ବଡ଼ି ପ୍ରେସିଡେଣ୍ଟ ଯେନ୍ ଅଛନ୍ ADM ସାର୍ ସୂର୍ଯ୍ୟନାରାୟଣ ଦାସ ସାର୍, ସେ ବି ଇଣ୍ଟରଭେନ୍ କରିକିରି ତାର ତନାଘନା ତଦନ୍ତ ଚାଲିଛେ ବର୍ତ୍ତମାନ। ଯାହାକି ଗତକାଲି ପାସବୁକ୍ ଅପଡେଟ୍ କରିବା ସମୟରେ ଏହି ଠକେଇ ଘଟଣା ମହାବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ନଜରକୁ ଆସିଥିଲା। ଏପରିକି ପୂର୍ବତନ ଅଧ୍ୟକ୍ଷଙ୍କ ମୋବାଇଲ ନମ୍ବର ହ୍ୟାକ୍ କରି ଟଙ୍କା ଉଠାଯାଇଥିବା ପୋଲିସ ପ୍ରାଥମିକ ଅନୁସନ୍ଧାନରୁ ଜାଣିବାକୁ ପାଇଛି। ତେଣୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନିଜେ ଏହି ଘଟଣାର ତନାଘନା କରୁଥିବା ବେଳେ ବ୍ୟାଙ୍କ ଅଫ୍ ବରୋଦାର ଶାଖା ପରିଚାଳକ ଓ 2 ଜଣ କର୍ମଚାରୀଙ୍କୁ ଥାନାରେ ଅଟକ ରଖି ଏହି ଘଟଣା ସମ୍ପର୍କରେ ତଦନ୍ତ କରାଯାଉଛି। ତେବେ ଏହି ଠକେଇ ରହସ୍ୟ ଖୁବ୍ ଶୀଘ୍ର ଉନ୍ମୋଚନ ହେବ ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ।